ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଆରମ୍ଭ ହୋଇଛି ନିଃଶୁଳ୍କ ଡାଏଲିସିସ୍ ଚିକିତ୍ସା ବ୍ୟବସ୍ଥା। ରାଜ୍ୟରେ ପ୍ରଥମ ଥର ପାଇଁ ଉପଖଣ୍ଡ ମେଡିକାଲରେ ଏହି ସେବା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ୍ ମୋଡ୍ରେ ଏହାର ଶୁଭାରମ୍ଭ କରିଛନ୍ତି। ଓଡ଼ିଶା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସହାୟ ଯୋଜନାରେ ଏହା ଆରମ୍ଭ କରାଯାଇଛି। ପିପିପି ମୋଡ୍ରେ ସରକାରଙ୍କ ସହ ରାହି କେୟାର ସଂସ୍ଥା ଏଠାରେ ଡାଏଲିସ୍ ସୁବିଧା ମାଗଣାରେ ଜନସାଧାରଣଙ୍କୁ ଯୋଗାଇବା ପାଇଁ ଚୁକ୍ତି କରିଛି। ଏଥିପାଇଁ ମେଡିକାଲ ପରିସରରେ କମ୍ପାନୀ ପକ୍ଷରୁ 4 ଶଯ୍ୟା ବିଶିଷ୍ଟ ଡାଏଲିସିସ୍ ବେଡ୍ ବ୍ୟବସ୍ଥା କରାଯାଇଥିବା ବେଳେ 3 ଡାଏଲିସିସ୍ ମେସିନ୍ ଖଞ୍ଜାଯାଇଛି। ଦିନକୁ ପ୍ରାୟ 9 ରୋଗୀ ଏହି ଚିକିତ୍ସା ସୁବିଧା ପାଇପାରିବେ ବୋଲି ଜଣାପଡ଼ିଛି। ପ୍ରଥମ ଦିନରେ କଇଁଟି ଗ୍ରାମର ରିତୁ ଦେବୀଙ୍କ ଡାଏଲିସିସ୍ ଚିକିତ୍ସା କରାଯାଇଥିଲା। ଏଥିପୂର୍ବରୁ ସେ ଝାରସୁଗୁଡ଼ାରେ ଡାଏଲିସିସ୍ କରୁଥିଲେ। ଏହି କେନ୍ଦ୍ର ପାଇଁ ଡାକ୍ତର, ଷ୍ଟାଫ୍, ନର୍ସ, କର୍ମଚାରୀ ସମସ୍ତ କମ୍ପାନୀ ନିଯୁକ୍ତି ଦେଇଛି। ପଞ୍ଜୀକରଣ କେନ୍ଦ୍ରଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଆନୁଷାଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିସହ ମେଡିକାଲ ପରିସରରେ ନୂତନ ଅକ୍ସିଜେନ୍ ପ୍ଲାଣ୍ଟର ନିର୍ମାଣ ପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଚାପ ଅବଶୋଷଣ ପ୍ରଣାଳୀରେ ମେଡିକାଲ ଅମ୍ଳଜାନ ଉତ୍ପାଦନ ଓ ବଣ୍ଟନ ବ୍ୟବସ୍ଥାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା ପରେ ଡାକ୍ତରଖାନାର ସମସ୍ତ ଶଯ୍ୟା ନିକଟକୁ ପାଇପ୍ ଯୋଗେ ରୋଗୀଙ୍କ ନିକଟରେ ଅମ୍ଳଜାନ ପହଞ୍ଚାଇବା ବ୍ୟବସ୍ଥା କରାଯିବ ବୋଲି ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମ ଭର୍ଚୁଆଲ୍ ମୋଡ୍ରେ ହୋଇଥିବା ବେଳେ ଭଞ୍ଜନଗର ମେଡିକାଲ ପରିସରରେ ଉପଜିଲ୍ଲାପାଳ ରାଜେନ୍ଦ୍ର କୁମାର ମିଞ୍ଜ, ମେଡିକାଲ ସୁପରିନ୍ଟେଣ୍ଡେଣ୍ଟ ଡାକ୍ତର ସୀତାଂଶୁ ଶେଖର ଶତପଥୀ, ପରିଚାଳକ ବିଚିତ୍ର କୁମାର ପାଣିଗ୍ରାହୀ, ସ୍ୱାସ୍ଥ୍ୟ କର୍ମଚାରୀ ରାହି କେୟାର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଛନ୍ତି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।